ହୋଇନି, ହେଲେ ଟଙ୍କା ଉଠିଛି। ଫଳକ ବି ଲଗାଯାଇନାହିଁ। କିପରି ମନରେଗାରେ ଦୁର୍ନୀତି ହେଉଛି, ସେ ଚିତ୍ର ଜଳ ଜଳ ହୋଇ ବାରି ହେଇ ପଡୁଛି ଏଠାରେ। ଅଭିଯୋଗ ଅନୁଯାୟୀ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନୂଆଗାଁ ପଞ୍ଚାୟତରେ 2020-21 ମସିହାରେ 72ଟି ପ୍ରକଳ୍ପ କାର୍ଯ୍ୟ କରାଯାଇଥିବା କାଗଜପତ୍ରରେ ଉଲ୍ଲେଖ ହୋଇଛି। ଏମିତିକି ପୋଖରୀ, ରାସ୍ତା, କେନାଲ, ଜମି ଉନ୍ନତିକରଣ ନାଁରେ ଟଙ୍କା ଉଠାଯାଇଛି। କିନ୍ତୁ ବାସ୍ତବରେ ଚିତ୍ର କିଛି ଭିନ୍ନ। 2020-21 ଆର୍ଥିକ ବର୍ଷରେ ଲୁଣ ମାଟିରୁ ଗୋଶାଳା ରାସ୍ତା ଉନ୍ନତିକରଣ ନାଁରେ ପ୍ରାୟ 500 ମିଟର ସଡ଼କକୁ 3 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ହୋଇଛି। ଫଳକରେ 8 ମାସ ହେବ କାର୍ଯ୍ୟ ଆରମ୍ଭ ହୋଇଥିବା ଉଲ୍ଲେଖ ହୋଇଛି। ହେଲେ ଆଜି ପର୍ଯ୍ୟନ୍ତ କାମ ଶେଷ ହୋଇପାରୁନାହିଁ। ରାସ୍ତା ଉନ୍ନତିକରଣ ନାଁରେ ପ୍ରତ୍ୟେକ ବର୍ଷ ମନରେଗାରେ ବିଲ୍ କରି ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଏମିତିକି ମନରେଗାରେ ଶ୍ରମିକଙ୍କୁ କାମ ଦିଆ ନଯାଇ ମେସିନ୍ ମାଧ୍ୟମରେ କାମ ହେଉଛି। ପଞ୍ଚାୟତର ଜିଆର୍ଏସ୍ ଓ ସରପଞ୍ଚଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆଜ୍ଞା, ଆପଣଙ୍କର ଜବ୍ କାର୍ଡ ଅଛି? ଅଛି। ଏ, କାମ ପାଉଛନ୍ତି? ଜମା ପାଉନା ଆଜ୍ଞା। ସବୁ ମେସିନ୍ ପଟେ କରିକି ସେ ତାଙ୍କର ହଡ଼ପ କରୁଛନ୍ତି, ଯାହା କରିବା କଥା। ଆଉ କି ଖଟି ଖାଇବା ଲୋକ ମେସିନ୍ ଦ୍ୱାରା କାମ କଲେ କିଛି ଜମା କରିପାରୁନାହାନ୍ତି, ଆଉ କିଏ କରଉନାହାନ୍ତି। ଆଉ କ'ଣ ତାଙ୍କ ମନେ ସେ ଯାହା କରିପାରୁଛନ୍ତି ଆଉ। ଆମ ନୂଆଗାଁ ଗ୍ରାମ ପଞ୍ଚାୟତରେ ଏଇ 5 ବର୍ଷ ଭିତରେ ମୁଁ ଜାଣିବାରେ ବା ଏଇ 2020-21 ମସିହାର ଇଏ ହେଲା ଅନଲାଇନ୍ର ତଥ୍ୟ, ଟୋଟାଲ୍ 72ଟା ଏନ୍ଆର୍ଜିଏସ୍ରେ କାମ ୱାର୍କ ଅର୍ଡ଼ର ଇସ୍ୟୁ ହେଇଛି। ଏଥିରେ ଗୁହାଳ ଅଛି, ଆଉ କୂଅ ଅଛି, ଫାର୍ମ ଫଣ୍ଡ ଅଛି ଏବଂ ବିଭିନ୍ନ ଜଳାଶୟର ଉନ୍ନତିକରଣ ଅଛି ଏବଂ ବଡ଼ବନ୍ଧ ହତା କେନାଲ ବି ଅଛି। ଏଇଗୁଡ଼ାକ ସବୁ ଯେଉଁ କାମ ହେଇଛି ଆଜ୍ଞା, ଗୋଟେ ବି ଲେବର ମାଧ୍ୟମରେ, ଗୋଟେ ବି କାମ ଲେବର ମାଧ୍ୟମରେ ହେଇନି। ସବୁ କାମ ମେସିନ୍ କରିଛନ୍ତି ଏବଂ କିଛି କାମ ଏଥିରୁ ଜମା କାମ ନ ହେଇକି ବି ବିଲ୍ କରାଯାଇଛି, ଯେଉଁଗୁଡ଼ାକ କି ପୁରା ସମ୍ପୂର୍ଣ୍ଣ ଦୁର୍ନୀତି। ଏବଂ କୌଣସି ଜବ୍ କାର୍ଡ଼ଧାରୀ ଯାଇକି କାମ ପାଖରେ ମାଟି ହୁଡ଼ାରେ ଠିଆ ହେଇକି ମାଟି ହାଣିକି କାମ କରୁନାହାନ୍ତି। ସମ୍ପୂର୍ଣ୍ଣ ମେସିନ୍ ରୂପେ କାମ ହେଇଛି ଏବଂ ସେହିପରି ବାଗଡ଼ିଆ ଗ୍ରାମ ପଞ୍ଚାୟତରେ 19ଟି ପ୍ରକଳ୍ପ କରାଯାଇଥିବା ବେଳେ ବଣିଆ ନଟିସାହି ପାଣି ଟାଙ୍କିଠାରୁ ମନରେଗା ଯୋଜନାରେ କରାଯାଉଥିବା କେନାଲ ଉନ୍ନତିକରଣ କାର୍ଯ୍ୟକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖାଦେବା ସହିତ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ ମଧ୍ୟ କରିଥିଲେ। ଠିକାଦାର, ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଅବହେଳାରୁ ନିମ୍ନମାନର କାର୍ଯ୍ୟ କରାଯାଉଥିବା ଯୋଗୁଁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଦୁର୍ନୀତି ଚାପିବାକୁ ଚାପ ପଡୁଥିବା ବେଳେ ପଞ୍ଚାୟତ ଅଧିକାରୀ ଶାସକ ଦଳର ନେତାଙ୍କୁ ବଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ କସରତ କରୁଥିବା ଅଭିଯୋଗ ହୋଇଛି। ବ୍ଲକର 34ଟି ପଞ୍ଚାୟତରେ ପୋଖରୀ, ଜମି ଉନ୍ନତିକରଣ ଓ ରାସ୍ତାର କାମ ନ କରି ବିଲ୍ କରାଯାଉଛି, ଯାହାର ଭିଜିଲାନ୍ସ ଓ ସିବିଆଇ ତଦନ୍ତ ଦାବି ହୋଇଛି। ଜବ୍ କାର୍ଡ଼ ଅଛି, କିନ୍ତୁ କାମ ପାଉନି। ଆଜ୍ଞା, ଏଠି ସବୁ ଯେଉଁ ଯେଉଁ ଏନ୍ଆର୍ଜିଏସ୍ କାମ ହେଉଛି, କେଉଁ କେଉଁ ମାଧ୍ୟମରେ ହେଉଛି? ମେସିନ୍, ମେସିନ୍ ଦ୍ୱାରା। ଅଯୋଗ୍ୟ ଲୋକମାନେ ପାଇଛନ୍ତି। କାମ ବି ହେଉନି ଠିକ୍ରେ, ଖାଲି ରେକର୍ଡ଼ ହେଉଛି। କାମ କିଛି ତାଙ୍କ ନିଜ ଯେଉଁ ଲୋକମାନେ ବା ବିଶ୍ୱସ୍ତ ଲୋକଠୁ କାର୍ଡ଼ ଛଡ଼େଇ ନେଇକିରି କାମ କରୁ, ଡାକି ମାଗି ନେଇକିରି କରୁଛନ୍ତି। ସବୁ ହିତାଧିକାରୀ ବି ଜାଣିପାରୁନାହାନ୍ତି। ସେ ବି ଧରନ୍ତୁ ଗୋଟେ ହତା ହେଇଛି, ବଡ଼ ବନ୍ଧରୁ ବିଲକୁ ଗୋଟେ ହତା, ସେ ମେସିନ୍ରେ ବି ହେଇଛି। ଆଉ ଗୋଟେ ରାସ୍ତା ବି ସବୁ ମେସିନ୍ରେ ହେଉଛି, ଯେଉଁ ପ୍ରାୟ ମେସିନ୍ ବ୍ୟବହାର ହେଉଛି। ସାଧାରଣ ଲୋକଙ୍କର କାମ ନାହିଁ କିଛି। ପଞ୍ଚାୟତ କର୍ମୀମାନେ ଗୋଟିଏ ସ୍ଥାନରେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିବା ବେଳେ ନେତାଙ୍କ ଚାପରେ ବ୍ଲକ ଅଧିକାରୀ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନୂଆଗାଁ ପଞ୍ଚାୟତ ସମେତ ଅନେକ ପଞ୍ଚାୟତରୁ, ଛେଣ୍ଡିପଦା ବ୍ଲକରୁ ଆସିଥିଲା ଏନ୍ଆର୍ଜିଏସ୍ ଦୁର୍ନୀତିର ଅଭିଯୋଗ। ଏନେଇ ଆମେ ବିଡ଼ିଓ ଏବଂ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ଫଳରେ ନେତାଙ୍କ ଚାପରେ କେତେ ବଶବର୍ତ୍ତୀ ଜିଲ୍ଲା ପ୍ରଶାସନ, ତାହା ପ୍ରଶ୍ନବାଚୀ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।